ଗାଡ଼ିମାନଙ୍କ ନମ୍ବର ପ୍ଲେଟ୍ସ ଭିନ୍ନ ଭିନ୍ନ ରଙ୍ଗରେ ଥାଏ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ? चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं से दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया? घंटी भी दबा देना। ଆମେ ଫାର୍ଷ୍ଟ ଜାଣିବା ରେଡ୍ କଲର୍ ନମ୍ବର ପ୍ଲେଟ୍। ଆମ ଦେଶର ରାଷ୍ଟ୍ରପତିଙ୍କ ବାହନକୁ କିମ୍ବା ରାଷ୍ଟ୍ରର ଗଭର୍ଣ୍ଣରମାନଙ୍କ ବାହନକୁ ମାତ୍ର ରେଡ୍ କଲର୍ ନମ୍ବର ପ୍ଲେଟ୍ ଥାଏ। ବ୍ଲୁ କଲର୍ ନମ୍ବର ପ୍ଲେଟ୍, ଅନ୍ୟ ଦେଶରୁ ଆସିବା ପ୍ରତିନିଧିମାନଙ୍କୁ ଓ ଆମ୍ବାସଡରମାନଙ୍କର ବାହନ ଗୁଡ଼ିକୁ ବ୍ଲୁ କଲର୍ ନମ୍ବର ପ୍ଲେଟ୍ ଥାଏ। ୟେଲୋ କଲର୍ ନମ୍ବର ପ୍ଲେଟ୍ ଥିବା ଗାଡ଼ି ଯାକ ସବୁ କମର୍ସିଆଲ ଭେହିକଲ୍ ହୋଇଥାଏ। କମର୍ସିଆଲ ଭେହିକଲ୍ ମାନେ ବାଣିଜ୍ୟ ସମ୍ବନ୍ଧୀୟ ବାହନ। ଏସବୁ ଟ୍ୟାକ୍ସି, କ୍ୟାବ୍ସ, ବଡ଼ ବଡ଼ ଟ୍ରକ୍ସ ଓ ଅଟୋ ଇତ୍ୟାଦି। ହ୍ୱାଇଟ୍ କଲର୍ ନମ୍ବର ପ୍ଲେଟ୍ ଥିବା ବାହନ, ଏଗୁଡ଼ିକୁ ଆମେ ଡେ ଟୁ ଡେ ଲାଇଫରେ ଅଧିକ ଦେଖିବାକୁ ମିଳିଥାଏ। ଏଗୁଡ଼ିକ ସବୁ ପ୍ରାଇଭେଟ୍ ଭେହିକଲ୍ସ, ମାନେ ଆମ ପରି କମନ୍ ମ୍ୟାନ୍ ୟୁଜ୍ କରିବା ଭେହିକଲ୍ସ ଗୁଡ଼ିକୁ ହ୍ୱାଇଟ୍ କଲର୍ ନମ୍ବର ପ୍ଲେଟ୍ ଥାଏ। ହେଲେ ଏପରି ନମ୍ବର ପ୍ଲେଟ୍ ଥିବା ବାହନ ସବୁ ପର୍ସନାଲ ୟୁଜ୍ ଛଡ଼ା କମର୍ସିଆଲ ପର୍ପସ୍ ପାଇଁ ବ୍ୟବହାର କରିବାକୁ ମନା। ମାନେ କାର୍ ରେଣ୍ଟକୁ ଦେବା କିମ୍ବା ଅନ୍ୟମାନଙ୍କୁ ଗାଡ଼ି ଟୁର୍କୁ ଦେଇକି ତାଙ୍କଠୁ ଟଙ୍କା ଚାର୍ଜ କରିବା ମନା। ଲାଷ୍ଟଟା ହେଲା ଅପୱାର୍ଡ ନମ୍ବରିଂ ଏରୋ ଥିବା ନମ୍ବର ପ୍ଲେଟ୍। ଯଦି ବାହନରେ ଅପୱାର୍ଡ ସିମ୍ବଲ ଥିଲେ, ତାହା ଆର୍ମି ସମ୍ବନ୍ଧିତ ବାହନ ହୋଇଥାଏ। ମିଲିଟାରୀ ଭେହିକଲ୍ସ ଗୁଡ଼ିକ ସବୁକୁ ଏକ ୟୁନିକ୍ ନମ୍ବର ସିଷ୍ଟମ ଥାଏ ଏବଂ ଏହି ନମ୍ବର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ରେଜିଷ୍ଟର ହୋଇଥାଏ। ଏରୋ ସିମ୍ବଲ ସାଇଡ୍ରେ ଥିବା ଟୁ ଡିଜିଟ୍ ନମ୍ବର ସେହି ଭେହିକଲ୍ ତିଆରି ହୋଇଥିବା ଇୟରକୁ ସୂଚାଇଥାଏ। And by the way, subscribe କରିବାକୁ ଜମାରୁ ବି ଭୁଲିବେନି।